ବାବୁ ତମେ ସେ ମଦ ପିଇବନି ସେ ମଦ। ତମେ ମତେ ମଦ ପିଇବାକୁ ବାରଣ କରୁଛ? ତମେ? ହଁ ମୁଁ ମଦ ପିଇବାକୁ ବାରଣ କରୁଛି। କାହିଁକି ତମେ ସେ ମଦ ପିଉଛ? କୁହ ମତେ କାହିଁକି ସେ ମଦ ପିଉଛ ତମେ? ବାଟୋଇ ଯଦି ରାସ୍ତାକୁ ପଚାରେ ଏ ରାସ୍ତା ତୁ ଏତେ ଦୂରକୁ ଲମ୍ବି ଯାଇଛୁ କାହିଁକି, ବିଚରା ରାସ୍ତାଟା ତାର କି ଉତ୍ତର ଦବ? ବେଶ୍ୟା ଯଦି ତା ଗରାଖକୁ ପଚାରେ ତମେ ମଦ ପିଇ ମୋ ପାଖକୁ କାହିଁକି ଆସୁଛ, ବିଚରା ଗରାଖଟା ତାର କି ଉତ୍ତର ଦବ? ଏମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ଠିକ ସେମିତି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଚିନା। ବହୁତ କର ବାବୁ, ବହୁତ କର ତମେ। କିଛି କୁହନି ମତେ। ତାହେଲେ ଯାଅ, ହଜାରେ ପୁରୁଷଙ୍କ ତତଲା ଛାତି ଉପରେ ଶୋଇ ପଡିବ, ଯାଅ।